गाइस गंदा सुबह आई होप सो बोल दो फिर गुड में न्यू वीडियो नहीं कर तो आज का आज मां में सुंदरगढ़ हमें मैं आई सही न सुंदरगढ़ आसी कर मंदिर दिने हला न सुंदरगढ़ नु और 50 किलोमीटर से गुडी जगह टे हन के जीवार छ हमकू तो फिलहाल हमें हन के बाहर जों जीवार लगे सकालु अंदा अंदा 10:30 अंदा बाहर बाजू छे अंदा में बाहर छु तो जाऊं हन के जमा तुमके जगह रो ना ना बताए डायरेक्ट तुमके जगह देखामी तुम्हें बताबो कमेंट दे केन जगह तुमके जाना पड़ी थीबा थमलाइन ते डायरेक्टली जाना पड़ी थी कि केन जगह बोली तो फिर भी तो तुम लगे सरप्राइज है कि जगह जाऊ बोल कर जो बहुत दिन पर भी गोटे भिडियो आई है तो जाऊँ इन बाहर इन बाहर क्या हेन के जीवा तो हेन के जगह तुम सागे भेट पड़ू रिविल कर जगार ना है कणाकुन जेनता कि सुंदरगढ़ अच्छे सुंदरगढ़ नु आहरी 50 किलोमीटर तो इनके पल आने ना आम देख पार जगह और टी आगे जीवा आम तो फिलहाल आगे जाऊँ आगे जा तुम सागे भेट पड़ू कमेंट दी बताबो आना देखियो ना गाधवार बहुत मन कर लेकिन किसी एंता गमछा वमछा किसी ना आनी आम गाधी पार्मू किसी एंता ना पसिबल कि गाधी कर फोटो फोटा होना नास्ता नुस्ती नास्ता नुस्ती करूचन तो
ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ ଦେଇ ବତାବ ଆଉ ମୋତେ କହିବ କି କେନ୍ କେନ୍ଟା ମୁଇଁ ଅଗର କେନ୍ କେନ୍ ନୂଆ ଭିଡ଼ିଓ ତମକୁ ଦରକାର ଯେନ୍ତା ମୋର ଖାଲି ଟ୍ରାଭେଲିଂ ଭିଡ଼ିଓ ମାନେ ଅଛେ ଟ୍ରାଭେଲିଂ ଭିଡ଼ିଓ ମାନେ ଅଛେ ଆଉ ଟ୍ରେକିଂ ଭିଡ଼ିଓ ମାନେ ଅଛେ ତମକୁ ଆହୁରି ଯେନ୍ତା ହେଲା ଫଟୋସୁଟ୍ର ଭିଡ଼ିଓ ଦରକାର ବ୍ଲଗ୍ ଦରକାର ବୋଲେ ମୋତେ ହେଟା ବି କହିବ ମୁଁ ହେଟା ବି ସୁଟ୍ କରମି ତ ଫିଲହାଲ ଯେନ୍କି ଆଇଛୁ ମୋତେ ଆଉ ଗୋଟେ ଜାଗା ଯିବାର ଥିଲା ସୁନ୍ଦରଗଡ଼ ରାଉରକେଲାର ମଝିତି ଏନ୍ତା ଆଖାପାଖି ହିଁ ଅଛେ ଯେନ୍ତା ଯାହାକି ଖଣ୍ଡାଧାର କହିସନ୍ ହେନ୍କେ ହିଁ ଯିବାର ଥିଲା ଲେକିନ୍ କାଲିକା ଟିକେ ଏନ୍ତା ପସିବଲ୍ ନାଇଁ ହେଇପାରିଲା କିନ୍ ଟ୍ରିପ୍ ଥିଲା ଆମର ଟ୍ରିପ୍ଟି ଆମେ ଆଇଥିଲୁ ମୁଇଁ ଗୁଡ଼ୁ ରାମାଦା ଆମେ ଆଇଥିଲୁ ତ ଫିଲହାଲ ହେନ୍କି ନାଇଁ ହେଇପାରୁନୁ ନେକ୍ସଟ ଟାଇମ୍କେ ଟ୍ରାଏ କର୍ମା ହେନ୍କି ଯିବାର ଲାଗି ତ ଏନ୍କୁ ଫିଲହାଲ ଆଇଛୁ ପୁରା ଆଇ ଗୋଟେ ଦିଲ୍ ଖୁସ୍ ଲାଗ୍ଲା ପୁରା ଭଲ୍ ଅଛେ ଭ୍ୟୁ ପାନି ମାନି ପଥର ପଥର ମାନେ ୟୁନିକ୍ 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 ପଥର ମାନେ ଅଛେ ଇନୁ ତ ଫିଲହାଲ ତମେ ଆସ ଇନୁକେ ଭିଜିଟ୍ କରିକରି ଯ ବୁଲି କରିଛ ଆର୍ ଯେନ୍ ଯେନ୍ ମାନେ ଆଇଛ କମେଣ୍ଟ ଦେବ ତ କେନ୍ ମାନେ ଆଇଛ କେନ୍ ମାନେ ଆସ ଆଉ ଯେନ୍ ମାନେ ଆସେ ଆସ ବୁଲିକରି ଯିବ ଆରାମସେ ଏନ୍ଜୟ କରିକରି ଯିବ ମୁଇଁ ଟିକେ ଦୂରକେ ପଲେଇ ଆଇଛେ ପାନି ଟିକେ ଏନ୍ତା ସାଉଣ୍ଡ ଶୁଣା ନାଇଁ ଦେବା ବୋଲି ସେଥିଲାଗି ମୁଇଁ ଦୂରକେ ଟିକେ ପଲେଇ ଆଇଛେ ଆରାମସେ ଇନୁ ବସିଛେ ଏଇଟା ଗୋଟେ ଅଛେ ଇନୁ ମୋବାଇଲ୍କେ ରଖିକରି ସମସ୍ତେ କଥା ଲାଗୁଛି କାଁ କରିବି ଜହ କଥା କଥି ନା ଲାଗ୍ବା ସେଥିଲାଗି କି ଜହ ଏନ୍ତା କହିମି ତମକୁ ଜହ ବୋର୍ ଲାଗ୍ବା ସେଥିଲାଗି ମୁଇଁ ତମକୁ ଯେତେ ମୋର ଯେତେ ପସିବଲ୍ ଅଛେ ସେତେ ତମକୁ ଭ୍ୟୁ ଦେଖୁଛେ ସବୁ ଭଲ ଭଲ ଭିଡ଼ିଓ ବୋଲେ ଭ୍ୟୁ ମାନେ ତମକୁ ଦେଖଉଛେ ତ ଫିଲହାଲ ଏଛୁଙ୍କୁ ଆମେ ସିନେମାଟିକ୍ ଭିଡ଼ିଓଟେ ସୁଟ୍ କର୍ମା ସିନେମାଟିକ୍ ଭିଡ଼ିଓ ଦେଖ ସିନେମାଟିକ୍ କେନ୍ତା ଲାଗ୍ବା ଗାଇସ୍ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ ଦେଇ ବତାବ ଆଉ ଭ୍ୟୁ କେନ୍ତା ଥିଲା ଏଇଟା ବି କମେଣ୍ଟ ଦେଇ ବତାବ ଆସ ତୁମେ ବି ଇନ୍କେ ବୁଲି କରିଛ ଇନର୍ ପୁରା ମସ୍ତ ଭ୍ୟୁ ଅଛେ ବଢ଼ିଆ ତୁମେ ଇନୁ ଗାଧୋଇ ପାର୍ବ ଆମେ ନାଇଁ ଗାଧୋଇ ଆର୍ ହେନ୍ତା ଆମକୁ ଭିଡ଼ିଓ ସୁଟ୍ କରିବାର ଥିଲା ଆର୍ ଇନୁ କିଛି କିଛି ନାସ୍ତା ମାନେ ଆଇନୁ କାବର ଥିଲା ଲେଟ୍ ବି ହେଇଗଲାନ ଆମକୁ କଲ୍ ଆମ ଦାଦାର ଯିବାର ଅଛେ ଘରକେ ଏନ୍ତେ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ ଟିକେ ବତାବ ଆଉ ଇନୁ ଫେର୍ ବାହାରି କରି ଆମକୁ ଫେର୍ ଯିବାର ଲାଗି ପଡ଼୍ବା ତାପରେ ସେଥିଲାଗି ଲେଟ୍ ହେଲାନ ତ ଦାଦା ଆଉ ଟିକେ ଆମେ ରହିଥିତୁ ଗାଧା ଗୁଡ଼ା କହିକରି ଯାଇଥିତୁ ତ ଗାଇସ୍ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ ଟିକେ ବତାବ ଆର୍ ଘରେ ଥିବ ବି ସେଫ୍ ଜେ ମା।